ପିଲାମାନେ ସ୍ୱାଗତ। ପ୍ରଥମେ ମୋର କେତୋଟି ପ୍ରଶ୍ନର ଉତ୍ତର ଦିଅ। ଜାତିର ପିତା କିଏ? ହଁ, ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଚ୍ଛା, ବିଶ୍ୱକବି କିଏ କହିଲ? ଠିକ୍ କହିଲ, ବିଶ୍ୱକବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଉତ୍କଳ ଗୌରବଙ୍କୁ ଚିହ୍ନିଛ କି? ସେ ହେଉଛନ୍ତି ମଧୁସୂଦନ ଦାସ। ଉତ୍କଳ ମଣି କିଏ କହିଲ? ସେ ଆମର ପ୍ରିୟ ସେବାର ପୂଜାରୀ ଉତ୍କଳମଣି ଗୋପବନ୍ଧୁ ଦାସ। ଅନ୍ୟର ସେବା କରିବାକୁ ଯିଏ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ଆମେ ତାଙ୍କ ବିଷୟରେ ଏକ ପଦ୍ୟ ପଢ଼ିବା। ଏହାର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ସେ 1939 ମସିହା ଅକ୍ଟୋବର ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଶିଶୁ ସାହିତ୍ୟ ପୁସ୍ତକ ରଚନା କରିଛନ୍ତି, ଯେପରି କଥା କି କୁହୁକ, ହସ ଫୁଲ, ମୋ ଗୀତ, ମୋ ଗପ, ବାଇଦ ବଜା ଓ ମୋ କୁନି କବିତା ଇତ୍ୟାଦି। ସେ ଜଣେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି। ଆମେ ଆଜି ପଢ଼ିବା ନଈଗଲା ଆପେ ମଥା। ଏହା ଉତ୍କଳମଣି ଗୋପବନ୍ଧୁ ଦାସ ଓ ତାଙ୍କ ବନ୍ଧୁ ଅନନ୍ତ ମିଶ୍ର ଲେଖା ହୋଇଛି। ପ୍ରଥମେ ଆମେ ଗୀତଟିକୁ ଆବୃତ୍ତି କରିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ 2-4। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶାଦର ହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି, ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ, ବହୁତ ପାରନ୍ତି ବୋଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଳ କାଳ ଉଣ୍ଡି, କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଁଇ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି, ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ, ସୁବିଧାରେ ଯିବ ଚାଲି, ଅଭାବ କେଉଁଠି
କିପରି ଜାଣିବ କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ସରଗପୁର। ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବସ। ସରମରେ ଷଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ନଇଁଗଲା ଆପେ ମଥା। ନଇଁଗଲା ଆପେ ମଥା। ପିଲାମାନେ ନଇଁଗଲା ଆପେ ମଥା ବିଷୟଟିକୁ ବର୍ତ୍ତମାନ ବୁଝିବା। ଏହାର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ଆଚ୍ଛା, ତୁମର ସାଙ୍ଗମାନେ ଅଛନ୍ତି, ସେମିତି ଗୋପବନ୍ଧୁଙ୍କର ମଧ୍ୟ ସାଙ୍ଗମାନେ ଥିଲେ। ସେମାନେ ସମସ୍ତେ ସେବା କାର୍ଯ୍ୟ କରିବାକୁ ପସନ୍ଦ କରୁଥିଲେ। ସାଙ୍ଗର ପ୍ରତିଶବ୍ଦ ତୁମେମାନେ ଜାଣିଛ, ବନ୍ଧୁ, ମିତ୍ର, ସଖା ଇତ୍ୟାଦି। ଆଜି ଆମେ ଗୋପବନ୍ଧୁ ଓ ତାଙ୍କର ଜଣେ ସାଙ୍ଗ ଅନନ୍ତ ମିଶ୍ର ବିଷୟରେ ଏହି ପଦ୍ୟରେ ପଢ଼ିବା। ସେ ସମୟରେ ରାସ୍ତାଘାଟ ପାଣି କାଦୁଅ ହୋଇ ରହୁଥିଲା। ତେଣୁ ଅନନ୍ତ ଭାବିଲେ ସାଇକେଲଟିଏ କିଣିବେ, ଯାହାଫଳରେ ସେ ଦୂର ଗାଁକୁ ସୁବିଧାରେ ପହଞ୍ଚି ପାରିବେ। ସାଇକେଲ କିଣିବା କଥା ଗୋପବନ୍ଧୁ ଜାଣିପାରିଲେ। ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ ଗଲେ ଦିନ ଦୁଇ ଚାରି। ସେ ଜାଣିଲା ପରେ ତାଙ୍କ ମନ ସ୍ଥିର ହୋଇ ରହିଲା ନାହିଁ। ମନ କଥା ମନରେ ରଖି ଗୋପବନ୍ଧୁ କହିଲେ, ଅନନ୍ତ, ବର୍ତ୍ତମାନ ମୋର କିଛି ଟଙ୍କାର ଆବଶ୍ୟକତା ଅଛି। ଯଦି ତୁମ ପାଖରେ କିଛି ଅଛି ତେବେ ମୋତେ ଦେଇଥାଅ, 2-4 ଦିନ ପରେ ମୁଁ ଫେରାଇ ଦେବି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶାଦର ହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଏ କଥା ଶୁଣି ତୁରନ୍ତ ଅନନ୍ତ ଯାଇ ଗୋପବନ୍ଧୁଙ୍କ ନିକଟରେ ଟଙ୍କା ଥିବା ମୁଣି ବା ଥଳିକୁ ଆଣି ରଖିଲେ। ଦାସେ ଆପଣେ ମାନେ ସେହି ସମୟରେ ସମ୍ବୋଧନ କଲାବେଳେ ସାଙ୍ଗିଆ ସହ ଆପଣେ ବ୍ୟବହାର କରୁଥିଲେ, ଯେମିତିକି ମହାପାତ୍ରେ ଆପଣେ, ମିଶ୍ରେ ଆପଣେ ଇତ୍ୟାଦି। କିନ୍ତୁ ଅନନ୍ତ ଟଙ୍କା ଥଳି ରଖିଲେ ସିନା, ଅଳ୍ପ ସମୟ ପାଇଁ ଦୁଃଖ ମିଶା ହସଟେ ହସି ଚାହିଁଲେ। ଯେମିତିକି ତୁମେ ଗୋଟେ ଚକୋଲେଟ୍ ରଖିଥିବ ଖାଇବା ପାଇଁ, ତୁମ ସାନ ଭାଇ କି ଭଉଣୀ ଆସିକି କହିବେ, ଭାଇ କି ଦିଦି ମୋତେ ସେଇ ଚକୋଲେଟ୍ଟା ଦେ। ତୁମେ ଆଉ ସେଠି ମନା ବି କରିପାରିବନି। ଏଠୁ ଟିକେ ମନଟା ଦୁଃଖ ଲାଗୁଥିବ, ହେ ମୁଁ ଖାଇବାକୁ ରଖିଥିଲି, ହଉ ଛାଡ଼ ଦେଇଦେବା ଆଉ, ସାନ ଭାଇ ଭଉଣୀ ତ, ଏମିତି। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି ମୋ କଥା କି ଗଲେ ଭୁଲି। ସେମାନେ ସେବା କାର୍ଯ୍ୟ କରିବାକୁ ଭଲ ପାଉଥିଲେ। ସମସ୍ତଙ୍କର ଦୁଃଖୀ ରଙ୍କିମାନଙ୍କର ସେମାନେ ସେବା କରୁଥିଲେ। ନିଜ ଜୀବନକୁ ସେମାନଙ୍କ ସେବାରେ ହିଁ ବିତେଇ ଦେଉଥିଲେ। ସେ ଯେତେବେଳେ ଟଙ୍କା ତ ରଖିଥିଲେ ସାଇକେଲ କିଣିବା ପାଇଁ ନା, ତେଣୁ ଦେଇଦେଲେ ଟଙ୍କା। ଦୂର ଗାଁକୁ କିପରି ଯିବି,
ସାଇକେଲ ହେଲେ ସହଜ ଓ ଶୀଘ୍ର ବହୁତ ବାଟ ଯାଇପାରନ୍ତି। ପାଦରେ ଚାଲି ଚାଲି ଥକି ଗଲେଣି। ଅନନ୍ତ ଏସବୁ କଥା ଭାବୁଛନ୍ତି। ଟଙ୍କା ନେଲେ ତ ଗୋପବନ୍ଧୁ ଫେରାଇ ଦିଅନ୍ତି, ମୋ କଥା କ'ଣ ଭୁଲିଗଲେ କି? ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଁଇ ମଥା। ତୁମ ଟଙ୍କା କଥା ଅଛି ମୋର ମନେ ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ଏମିତି ଭାବି ଭାବି ଦିନେ ସମୟ ସୁବିଧା ଦେଖି ମନ କଥା ଗୋପବନ୍ଧୁଙ୍କୁ କହିଲେ। ଗୋପବନ୍ଧୁ ମୁଣ୍ଡ ତଳକୁ କରି ଅଳ୍ପ ହସିଦେଲେ ଓ କହିଲେ, ଅନନ୍ତ, ତୁମ କଥା ମୋର ସମ୍ପୂର୍ଣ୍ଣ ମନେ ଅଛି, କିନ୍ତୁ ମୁଁ ଜାଣି ଜାଣି ଦେଇନାହିଁ। ହେଲେ ମୋ କଥା ଯଦି ରଖିବ, ଏଇ କ୍ଷଣ ଏ ସାଙ୍ଗେ ସାଙ୍ଗେ ହିଁ ଆଣିକି ତୁମ ପଇସା ମୁଁ ଦେଇଦେବି। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ବର୍ଷା ହେଉ କି ନଈ ବଢ଼ି ହେଉ, ଯେତେ କଦର୍ଯ୍ୟ ରାସ୍ତା ହେଉ, ପାଦରେ ଚାଲି ଚାଲି ଅନାହାରରେ ଥିବା ଲୋକଟିର ଖବର ଆଣିପାରୁଛ। ଯଦି ସାଇକେଲରେ ଯିବ, ସଡ଼କ ବାଟରେ ସୁବିଧାରେ ପଳେଇଯିବ। କାହାର ଅଭାବ ଅସୁବିଧା କିପରି ଜାଣିବ? ତାହେଲେ ନିଜେ ଚିନ୍ତା କରି କୁହ, ମନରେ ଭାଳିକି କୁହ। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ସରଗପୁର। ନା ଆଉ ପାଣି କାଦୁଅରେ ଯିବ? ଦୁଃଖୀର ଆଖିର ଲୁହକୁ କ'ଣ ପୋଛିପାରିବ? ତୁମ ଟଙ୍କା ତୁମେ ନେଇଯାଅ, କିନ୍ତୁ ସାଇକେଲ କିଣିବା କଥା ମନରୁ ଦୂର କରିଦିଅ। ଯେଉଁଠି ଦୁଃଖୀ ରୋଗୀଙ୍କର ସେବା କରୁଛ ସେହି ସ୍ଥାନ ସ୍ୱର୍ଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବସ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ଶୁଖିଲା ବା ଭୋକିଲା ଓଠରୁ ଯେଉଁ ହସ ଝରି ପଡ଼ିବ, ସେ ତ ମୂଲ୍ୟବାନ ମଣି ମୁକ୍ତାର ଝଲକ ଠାରୁ ମଧ୍ୟ ଅଧିକ। ସେ ହସରୁ ସ୍ୱର୍ଗର ସୌନ୍ଦର୍ଯ୍ୟ ଝରିପଡ଼େ, ତା ସହ ଦେବତା ମାନେ ମଧ୍ୟ ବଶୀଭୂତ ହୋଇଯାଆନ୍ତି ସେ ହସରେ। ଏତେ ସବୁ କଥା ଶୁଣିବା ପରେ ଅନନ୍ତ ଲାଜରେ ବା ସରମରେ ସଢ଼ିଯାଇ ଗୋପବନ୍ଧୁଙ୍କ ମରମ ବା ଅନ୍ତରର କଥାକୁ ବୁଝିପାରିଲେ ଏବଂ କହିଲେ, ଦାସେ ଆପଣଙ୍କ ଚରଣ ଯୁଗଳରେ ବା ପାଦ ତଳେ ମୋ ମଥା ଆପେ ଆପେ ନଇଁଗଲା। ତେଣୁ ପିଲାମାନେ ସବୁବେଳେ ସେବା ମନୋବୃତ୍ତି ରଖିବ।